ଅନ୍ତର୍ଜାତୀୟ ସ୍ତରରେ ଓଡ଼ିଶାର ଆଥଲେଟ୍ କରିବେ କମାଲ, ଉନ୍ନତମାନର ଟ୍ରେନିଂ ନେଇ ବିଶ୍ୱସ୍ତରରେ ସୃଷ୍ଟି କରିବେ ରେକର୍ଡ଼। ଏଥିପାଇଁ ସେମାନଙ୍କୁ ଆଉ ବାହାରକୁ ଯିବାକୁ ପଡ଼ିବ ନାହିଁ। ଭୁବନେଶ୍ୱରସ୍ଥିତ କଳିଙ୍ଗ ଷ୍ଟାଡିୟମ୍ ପରିସରରେ ପ୍ରତିଷ୍ଠା ହୋଇଛି ଅଭିନବ ବିନ୍ଦ୍ରା ଟାର୍ଗେଟ୍ ପରଫର୍ମାନ୍ସ ସେଣ୍ଟର, ଯାହା ନିଃଶୁଳ୍କରେ ଆଥଲେଟ୍କୁ ସମସ୍ତ ସହାୟତା ଯୋଗାଇ ଦିଆଯାଉଛି। ବୈଜ୍ଞାନିକ ପଦ୍ଧତିରେ ନିର୍ମିତ ଅନ୍ତର୍ଜାତୀୟ ସ୍ତରର ଯନ୍ତ୍ରପାତି ଦ୍ୱାରା ଆଥଲେଟ୍ସକୁ ପ୍ରଶିକ୍ଷଣ ଦିଆଯିବା ସହ ହେଲ୍ଥ ଇଞ୍ଜୁରୀକୁ ମଧ୍ୟ ଭଲ କରାଯାଉଛି। ଏଭଳି ସୁବିଧା ପାଇ ଖୁସି ବ୍ୟକ୍ତ କରିଛନ୍ତି ଆଥଲେଟ୍ସ। ପୁରୁଣା ସେମିତି ମୋର ସେ ଇଞ୍ଜୁରୀ ନଥିଲା ଆଗରୁ, ଯେତେବେଳେ ଇଞ୍ଜୁରୀ ହେଲା ତ ସେତେବେଳେ ରେଷ୍ଟ କରେଇଲେ, ତାପରେ ଆମକୁ ମୋତେ ଯେତେ ଭଲ ଲାଗିଲା ତା ମୋତେ ଷ୍ଟ୍ରେନ୍ଥନିଂ କରେଇକି ପ୍ରାକ୍ଟିସ୍ କରାଉଥିଲେ। ଆଉ ଯେତେବେଳେ ଏଠି ଆସିଲୁ ଯେ ଆମକୁ ଆଗେ ଆସେସମେଣ୍ଟ କରିଲେ, ମୁଁ କହିଲି କି ମୋର ଏମିତି ସବୁ ଇଞ୍ଜୁରୀ ଅଛି, ତାପରେ ମୋତେ ଏମିତି ଦେଖିଲେ, ଦେଖିଲା ପରେ ଜାଣିଲେ କେଉଁଠି କ'ଣ ମୋର ୱିକ୍ ପଏଣ୍ଟ ଅଛି, ସବୁ ଦେଖିଲେ, ଦେଖି ସାରିଲା ପରେ କି ମୋର ଏବେ ଟ୍ରିଟମେଣ୍ଟ କରୁଛନ୍ତି, ଚିନ୍ ମେସର କରୁଛନ୍ତି ମୋର ଟ୍ରିଟମେଣ୍ଟ। ଏଠି ଭଲ କୋଚିଂ ପାଉଛି, ଭଲ ମାନେ ଘରେ ଏତେ ଇଏ କରୁନଥିଲି ନା, କେଉଁଟା ଭୁଲ ହେଉଛି କେଉଁଟା ଠିକ୍ ହେଉଛି ଜାଣିପାରୁନଥିଲି ନା, ଏଠି ସବୁ ଜାଣିପାରୁଛି। ଆଗରୁ ମୁଁ ଜାଣିପାରୁନଥିଲି, ସେଥିପାଇଁ କି ମୋର ବହୁତ ଭୁଲ ରହୁଥିଲା, ଏଇଠି ଆସିକି ଟିକେ ଟିକେ ଠିକ୍ ହେଉଛି। ଆଥଲେଟ୍ସକୁ ଉପଯୁକ୍ତ ଟ୍ରେନିଂ ଓ ଟ୍ରିଟମେଣ୍ଟ ଦେବାକୁ ରହିଛନ୍ତି ଅନ୍ତର୍ଜାତୀୟ ସ୍ତରର କୋଚ୍ ଏବଂ ଫିଜିଓଥେରାପିଷ୍ଟ। ରାଜ୍ୟରେ ଥିବା 3 କ୍ରୀଡ଼ା ଛାତ୍ରାବାସର 700 ଆଥଲେଟ୍ସକୁ ଏଠାରେ ମାଗଣା ସେବା ଯୋଗାଇ ଦିଆଯାଉଛି। ଜଣେ ସାଧାରଣ ଆଥଲେଟ୍କୁ ବିଶ୍ୱସ୍ତରର ଖେଳାଳି ବନାଇବାକୁ ଏଠାରେ ବେଷ୍ଟ ଅଫ୍ ସାଇନ୍ସ ଆଣ୍ଡ ଟେକ୍ନୋଲୋଜିର ବ୍ୟବହାର କରାଯାଇଛି। ପିଲାଙ୍କର ମେନ୍ ଯେଉଁ ଫିଟନେସ୍ର ଗୋଟେ ଥିଲା, ସାଇଣ୍ଟିଫିକାଲି ଗୋଟେ ୱିକ୍ ପଏଣ୍ଟ ଥିଲା। ଆଗରୁ ଆମେ ଯେଉଁଟା ଦେଖିକି ଖାଲି ସୁଧାରୁଥିଲୁ, ଆଗରୁ ଆମେ ଯେଉଁଟା ସାଇନ୍ସ ଥିଲା ଆମର, ମାନେ ଆମେ ନଲେଜ୍ ଥିଲା, ପାଠ ପଢ଼ିଥିଲୁ, ତାକୁ ୟୁଜ୍ କରୁଥିଲୁ, କିନ୍ତୁ ଟେକ୍ନୋଲୋଜିକାଲ ସପୋର୍ଟଟା ନଥିଲା, ଯେଉଁଟାକି ଏଇ ସେଣ୍ଟର ଦ୍ୱାରା ଟେକ୍ନୋଲୋଜିକାଲ ସପୋର୍ଟଟା ବର୍ତ୍ତମାନ ଆସିଛି। ସ୍ପୋର୍ଟସ୍ ପର୍ସନ୍ ବାହାରିବେ, ତାଙ୍କ ରିହାବିଲିଟେସନ୍ ବେଷ୍ଟ ଟୁ ବେଷ୍ଟ ହେବ, ଯେଉଁଟାକି ୱାର୍ଲଡ଼ର ବେଷ୍ଟ ଇକ୍ୱିପମେଣ୍ଟ, ବିକଜ୍ ରିଇଞ୍ଜୁରି ହେଇଥାନ୍ତି, ତ ଏଇଟା ଇନିସିଆଲି ତାଙ୍କୁ ଭଲକିନା ରିହାବିଲିଟେଟ୍ କରାଯିବ, ପରଫେକ୍ଟ ଟ୍ରେନିଂ ଦିଆଯିବ, ଆଉ ସ୍ପେସିଫିକ୍ ପ୍ରୋଟୋକଲ୍ ଟୁ ପ୍ରିଭେଣ୍ଟ ଇଞ୍ଜୁରି ବି ଦିଆଯିବ। ଫେସିଲିଟି ହେଁ ୟେ ଏନି ୱାନ୍ ଫ୍ରମ୍ ଦି ଏଜ୍ ଗ୍ରୁପ୍ ଅଫ୍ 5 ଟିଲ୍ 95 ଆଣ୍ଡ ବିୟଣ୍ଡ କ୍ୟାନ୍ ୟୁଟିଲାଇଜ୍ ଇଟ୍। ଅର୍ ଉନ୍କୋ ଏକ ସାଇଣ୍ଟିଫିକ୍ ପ୍ରୋଗ୍ରାମ ୟହାଁ ପେ ହମ୍ ଉନ୍କୋ ବନାକେ ଦେ ପାଏଙ୍ଗେ, ଯାହା ଓ ଅପନେ ସ୍ପୋର୍ଟସ୍ ସ୍ପେସିଫିକ୍ ଟ୍ରେନିଂ କୁ ଡେ ଇନ୍ ଡେ ଆଉଟ୍ ଇନକଲକେଟ୍ କର ସକେ। ପର୍ଟିକୁଲର୍ଲି ସେନ୍ସରାଇଜ୍ ପ୍ଲାଟଫର୍ମ ପେ ଖଡ଼ା ହୋନା ହୋତା ହେ ଔର୍ ଓ ହମେ ପତା ଚଲେଗା କି କିତନା ସ୍ୱେ ମୁଭମେଣ୍ଟ ହେ ଉସ୍ମେ। ଓକେ, ଦୁସରା ହେ ଡାଇନାମିକ୍ ପ୍ରୋକିନ୍, ତୋ ଓ ଜବ ଭି କୋଇ ୱାଟ୍ ଏଭର୍ ମୁଭମେଣ୍ଟ କର ରହା ହେ ତୋ ଉସ୍ମେ ଷ୍ଟେବିଲିଟି କିତନି ଜରୁରୀ ହେ, ଦ୍ୟାଟ୍ ଇଜ୍ ୱାଟ୍ ଭି ଗେଟ୍ ଥ୍ରୁ ଡାଇନାମିକ୍ ପ୍ରୋକିନ୍। ଫିର୍ ଥର୍ଡ଼ ହେ ହମାରା ପେଲ୍ଭିସ୍ କେ ଲିଏ, ତୋ ହମେ ଟ୍ରଙ୍କ ଅର୍ ପେଲ୍ଭିସ୍ କା ଷ୍ଟେବିଲିଟି ଚେକ୍ କରନା, ତୋ ଯୋ କି ହମାରେ ପାସ୍ ଥା ନାହିଁ, ହେ ନାହିଁ କହିଁ କୁଛ କରନେ କୋ, ବଟ୍ ହମାରେ ପାସ୍ ୟହାଁ ପେ ହେ, ତୋ ଉସ୍ସେ ହମେ କ୍ୟା ପତା ଚଲ୍ ରହା ହେ କି ହମାରା ପେଲ୍ଭିସ୍ କିତନା ଷ୍ଟେବଲ୍ ହେ ଔର୍ ଓ ମୁଭମେଣ୍ଟ କିତନା ଅଚ୍ଛେ ସେ କଣ୍ଟ୍ରୋଲ୍ କର ପାରେ। ଗତବର୍ଷ ମେକ୍ ଇନ୍ ଓଡ଼ିଶା କନ୍କ୍ଲେଭ୍ରେ ରାଜ୍ୟ ସରକାର ଓ ଅଭିନବ ବିନ୍ଦ୍ରାଙ୍କ ମଧ୍ୟରେ MOU ସ୍ୱାକ୍ଷରିତ ହେବା ପରେ ଗତ ଫେବୃଆରୀରେ ଏହି ସେଣ୍ଟର ଉଦ୍ଘାଟିତ ହୋଇଥିଲା। ଓଡ଼ିଶା ସମେତ ପୁଣେ, ନୂଆଦିଲ୍ଲୀ, ମୋହାଲି ଏବଂ ବେଙ୍ଗାଲୁରୁରେ ଏହା କାର୍ଯ୍ୟ କରୁଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପାଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।